ଚାଲନ୍ତୁ ଆଜି ବନେଇବା ଅରୁଆ ଭାତକୁ ଡାଲମା ଆଉ କଖାରୁ ଶାଗରେ ଭଜା ଆଉ ବାଇଗଣ ଟମାଟୋ ଚଟଣି। ଡାଲିଟାକୁ ମୁଁ ଏମିତି ପ୍ରେସର କୁକରରେ ପକାଇକି, ଘରେ କିଛି ନଥିଲା ପରିବା, ଭଣ୍ଡା ଆଳୁ ଟମାଟୋ କାଟିକି ହଳଦୀ ଲୁଣ ପକାଇକି ପ୍ରେସରରେ ସିଟି ଦେଇ ତାକୁ ସିଝେଇକି ରଖିଦେଲି। ତାପରେ ବାରିରେ କଖାରୁ ଡଙ୍କ ଥିଲା, କଅଁଳିଆ କଅଁଳିଆ ଦୁଇଟା ଛିଣ୍ଡେଇ ଆଣିଥିଲି, ତାକୁ ଏମିତି ବଛା ବଛି କରିକି ରଖିଦେଇଥିଲି। ତାପରେ ତାକୁ ଚୁନ ଚୁନ କରିକି କାଟି ଦେଇଥିଲି। କଟାକଟି କରିସାରିଲା ପରେ ତାକୁ ପୁଣି ପରିଷ୍କାର କରି ଧୁଆଧୁଇ କରିଦେଇଥିଲି। ପରିଷ୍କାରକି ଧୁଆଧୁଇ କଲା ପରେ ତାକୁ କ'ଣ କରିଥିଲି, ଗୋଟେ ପାତ୍ରରେ ରଖିଦେଇଥିଲି। କଖାରୁ ଶାଗର ଭଜାଟା ଭାରି ସୁଆଦିଆ ଲାଗେ। ସେଥିରେ ଯଦି ଯେଉଁ ଭାତ ପେଜ ଆମର ଥାଏ, ମୁଁ ଟିକେ ରଖିଦେଇଥିଲି, ତାକୁ ପକାଇକି ଭାଜିବେ ଆଉ ଖାଇବେ, ଆପଣ ଜାଣିପାରିବେ କେତେ ସୁଆଦିଆ ଲାଗେ। ମୁଁ ଭାତ ଗାଳିଲା ବେଳେ ସେଥିରୁ ଟିକେ ଭାତ ପେଜ ରଖିଦେଇଥିଲି। କଖାରୁ ଶାଗ ଯେଉଁ ଚୁନ ଚୁନ କରି କାଟିଥିଲି ସେଥିରେ ପକାଇକି ତାକୁ ଏମିତି ଗୋଳେଇକି ଟିକେ ଦେଶୀ ଗୁଆ ଘିଅରେ କଲେ ଭାରି ସୁଆଦିଆ ଲାଗେ। ମୁଁ ଦେଶୀ ଗୁଆ ଘିଅ ଟିକେ ପକାଇ ଦେଇଥିଲି ଆଉ ତାକୁ ଏମିତି ଖରଡ଼ା ଖରଡ଼ି କରିକି ଯେଉଁ ସିଝା ଡାଲମା ଥିଲା ସେଥିରୁ ଟିକେ ଫଳ ବାଛିକି ଏଥିରେ ପକାଇ ଦେଇଥିଲି। ଆପଣ ଜାଣିପାରିବେନି ଏଇଟା କଖାରୁ ଶାଗର ଭଜା କି ଆଉ କ'ଣ। ତାପରେ ଗୋଟେ କଷି ବାଇଗଣଟେ ଥିଲା ଆଉ ଗୋଟେ ଛୋଟିଆ ଟମାଟୋଟେ, ଗୋଟେ ସାଇଡ଼୍ ଆଇଟମ୍ ବନେଇବା ପାଇଁ ତାକୁ ବି ଟିକେ ଏମିତି ତେଲରେ ଗଡ଼େଇକି ରଖିଦେଇଥିଲି। ଆଉ ତାପରେ ସେଇ କଡ଼େଇରେ ଟିକେ ଘିଅ ପକାଇ, ତେଜପତ୍ର, କଞ୍ଚାଲଙ୍କା, ଫୁଟଣ ପକାଇ ସିଝା ହେଇଥିବା ଡାଲିଟାକୁ ଟିକେ ମୁଁ ପକାଇ ଗୋଟେ ବଢ଼ିଆ ଛୁଙ୍କଟେ ଦେଇଥିଲି। କି ବାସ୍ନା ହେଉଥିଲା। ଆଉ ତାପରେ ସେଥିରେ ଜିରା ଗୁଣ୍ଡ ଟିକେ ଛିଞ୍ଚି ଦେଇଥିଲି। ତାପରେ ଗୋଟେ ପତ୍ରକୁ ଏମିତି ବାଢ଼ି ଦେଇଥିଲି ଅରୁଆ ଭାତ ଆଉ ଆମର ବନିଥିବା ଡାଲମା ଆଉ ତା ସାଥିରେ ଶାଗ ଭଜା ଆଉ କାକୁଡ଼ି, ଲେମ୍ବୁ, ଲଙ୍କା ଆଉ ତା ସାଥିରେ ମୁଁ ଯେଉଁ ବାଇଗଣ ଆଉ ଟମାଟୋକୁ ଗଳେଇକି ରଖିଥିଲି ତାକୁ ଟିକେ ଏମିତି କଞ୍ଚା ଲଙ୍କା ଆଉ ଲୁଣ ଦେଇ ଚଟଣି କରିଦେବେ। ତାକୁ ଭଲସେ ଟିକେ ରାଗୁଆ ରାଗୁଆ ଲଙ୍କା ଦେଇକି ଚକଟା ଚକଟି କରିଦେବେ। ଆଉ ତାପରେ ଅରୁଆ ଭାତ ଡାଲମା ସାଥିରେ ଖାଇବେ। କି ଟେଷ୍ଟ! ଆପଣ ଖାଇଲେ ହିଁ କରିକି ଜାଣିପାରିବେ। ମୋତେ ତ ଆଜି ବହୁତ ବଢ଼ିଆ ଲାଗିଲା। ମୁଁ ପୁରା ଶାନ୍ତିରେ ଆଜି ଭୋଜନଟିକୁ କରିଦେଇଥିଲି। କି ଟେଷ୍ଟି ଥିଲା! ତାପରେ ତାକୁ ଦେଖନ୍ତୁ ମୁଁ କେମିତି ପୁରା ବଢ଼ିଆ ସେ ଚକଟା ଚକଟି କରିଦେଉଛି। ଆପଣଙ୍କୁ ବି ଇଚ୍ଛା ହେଉଥିବ ନା ଖାଇବାକୁ? ଆପଣ ବି ଏମିତି କରି ଖାଆନ୍ତୁ, ଆପଣ ଜାଣିପାରିବେ କେତେ ଟେଷ୍ଟି ଲାଗିବ। କଷି କାକୁଡ଼ି ଥିଲା, କଷି କାକୁଡ଼ି ଟିକେ ଲଙ୍କା ଆଉ ଆମର ଯେଉଁ ଲେମ୍ବୁ ଟିକେ ଏମିତି ଚକଟା ଚକଟି କରିକି ଆଉ ସେ କାକୁଡ଼ିଟାକୁ ଲଗେଇ ଖାଇବେ, ଭାରି ସୁଆଦିଆ ଲାଗିବ। ଘରେ ଜାଣିନଥିଲେ ଏଇ ଯେଉଁ କଖାରୁ ଶାଗ ଭଜାଟି କେମିତି ଲାଗେ। ମୁଁ କହିଲି ମୁଁ ଆଜି କରିଛି, ଖାଅ ତାପରେ ଜାଣିବ। ତାପରେ ଅରୁଆ ଡାଲମାକୁ କଖାରୁ ଶାଗ ଭଜାଟିକୁ ଗରମ ଗରମ ଏମିତି ଖାଇଦେଲି। କି ସୁଆଦିଆ ଲାଗିଲା। ଆପଣ ବି କରି ଖାଆନ୍ତୁ ଆଉ କୁହନ୍ତୁ ମୋତେ କେମିତି ଲାଗିଲା। ଆଜି ଭୋଜନଟି ବହୁତ ଭଲ ଥିଲା ନା? ରହିଲି ସାଙ୍ଗମାନେ, ଟାଟା ବାଏ ବାଏ।